ଅବସର ପ୍ରାପ୍ତ ସିଆଇଏସ୍ଏଫ୍ ଏଏସ୍ଆଇଙ୍କ ଘର ପାହୁଡ଼ା ଓ ଭବ୍ୟ ସମ୍ବର୍ଦ୍ଧନା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜାଲୋୟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମହୁରିଆପାଲି ଗ୍ରାମର ସ୍ୱର୍ଗତ ନାରାୟଣ ସାଗର ଓ ସ୍ୱର୍ଗତ ମିନି ସାଗରଙ୍କ ଜ୍ୟେଷ୍ଠ ପୁତ୍ର ଶ୍ରୀଯୁକ୍ତ କାଳିଚରଣ ସାଗର ଦୀର୍ଘ 30 ବର୍ଷ ଧରି କେନ୍ଦ୍ରୀୟ ଶିଳ୍ପ ସଶସ୍ତ୍ର ବାହିନୀରେ ଭାରତର ବିଭିନ୍ନ ରାଜ୍ୟରେ କାର୍ଯ୍ୟ କରି ସାରିଛନ୍ତି। ଦୀର୍ଘ ବର୍ଷର ନିଜ ମା ମାଟି ତଥା ଭାରତ ମାତାଙ୍କ ସେବା କରିବା ପରେ ସୁଦୂର ଝାରସୁଗୁଡ଼ା ଜିଲ୍ଲାରେ ସିଆଇଏସ୍ଏଫ୍ ଏଏସ୍ଆଇ ଭାବରେ ନିଷ୍ଠାର ସହିତ କର୍ତ୍ତବ୍ୟ ସମାପ୍ତି ପରେ ଗତ 31/7/2025 ତାରିଖରେ ଅବସର ଗ୍ରହଣ କରିଥିଲେ। ଦୀର୍ଘ ବର୍ଷର ଚାକିରି ଜୀବନ ତଥା ଭାରତ ମାତାଙ୍କ ସେବା କରିବା ପରେ ଅବସର ନେଇ ନିଜ ମାତୃଭୂମି ମହୁରିଆପାଲି ଗ୍ରାମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଜାଲୋୟ ଗ୍ରାମ ପଞ୍ଚାୟତ ସଦର ମହକୁମା ଆମ୍ବେଦକର ଛକଠାରେ ଅବତରଣ କରି ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ତାପରେ ସେଠାରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସହିତ ବିଶାଳ ଶୋଭାଯାତ୍ରାରେ ଘରକୁ ସ୍ୱାଗତ କରି ନିଆଯାଇଥିଲା।